ଛୁଇଁ ଗୋଟେ ତରକାରୀ କରିବା। ମୋ ବୋଉ ଯେମିତି କରେ, ସେମିତି ମିଶେଇକି କରିବା ଗୋଟେ ତରକାରୀ। ଆଚ୍ଛା। ଶିଖେଇବୁ ଆଉ କରିବା। ହଁ, ମୋତେ ବି ଶିଖାଅ, ଶିଖାଅ ନା ପ୍ଲିଜ୍। କ'ଣ କ'ଣ ଆଣିବି ମୋତେ କହିଦିଅ, ମୁଁ ଆଣୁଛି। କ'ଣ ଏଇ ପରିବା ତ? ବାଇଗଣ, ଖମ୍ବ ଆଳୁ, ଜହ୍ନି, ଟମାଟୋ ଆଉ ସାରୁ। ଆଳୁ କାହିଁ? ହଁ, ଆରେ ଆରେ ଆରେ, ସରି ସରି ସରି, ଆଳୁ ଆଣୁଛି, ଆଳୁ ଆଣୁଛି। ଆଳୁ। ଏ ନିଅ ଆଳୁ। ଏଇ ଦୁଇଟା ହବ ତ? ହଁ। ହଉ, ମୋତେ କୁହ, ମୁଁ କାଟି ଦେଉଛି। ତୁମକୁ ତ ଛୁରୀରେ କାଟିବାକୁ ଟିକେ ଅସୁବିଧା ହେଉଛି। କେମିତି କାଟିବି କହିଲେ ମୁଁ କାଟିଦେବି। ଆଳୁ କାଟିଦେବି, କେମିତି କାଟିବି କହୁନ? ଆଳୁ ଛୋଟ ଛୋଟ କରି କାଟିବୁ ଆଉ, ବେଶୀ ବଡ଼ ନୁହଁ କି ସାନ ନୁହଁ। ଆଚ୍ଛା, ଏ ଖମ୍ବାଳୁଟା କ'ଣ ପୁରା ପଡ଼ିବ? ନା, ଅଳ୍ପ ପକା। ଅଧା ପକେଇବା। ଏତିକି ଛୋଟଟା ତାହେଲେ ହେଇଯିବ ନାଇଁ? ହଁ, ମଝିରେ ଦି ଫାଳ କର ତାକୁ। କ'ଣ, ସାରୁ କେତେଟା ପକେଇବି? ଦୁଇଟା ପକା। ହଉ। ଜହ୍ନି ଅଳ୍ପ ଟିକେ ପକେଇବା, ବେଶୀ ପଡ଼ିବନି। ନା। ଏଇଟା କ'ଣ ପିଆଜ ରସୁଣ ପଡ଼ିବ? ପିଆଜ ଆଜି ତ ପିଆଜ ପଡ଼ିବନି ନା, ଅଷ୍ଟମୀ ଅଛି। ସାଧାରେ ହବ ତ? ହଁ, ପିଆଜ ପଡ଼ିଲେ ଏମିତି ଲମ୍ବା କରୁଛି। ହଁ, ତାକୁ ଆଳୁ, ହଁ, ଚାରି ୱା, ବଢ଼ିଆ ବାଇଗଣଟା ହେଇଛି ନାଇଁ? ବଢ଼ିଆ ବାଇଗଣ ଅଛି। କ'ଣ, ଦହି ବାଇଗଣ କରିବା ନା ଭଜା କରି ଖାଇବା? ଭଜା କଲେ ବେଶୀ ଭଲ ହବ ଆଉ ଦହି ବାଇଗଣ ତ ଆଉ ସବୁବେଳେ। ତୁମର ତ ଭଜା ପ୍ରିୟ ଆଉ। ଏମିତି କାଟିବି? ହଁ, ଚିରି ଦେବୁ ପୁଣି, ଆଉ ଥରେ ଚିରି ଦେବୁ, ଆଉ ଖଣ୍ଡେ ଖଣ୍ଡେ କରିଦେବୁ, ହଉ। ଆଳୁଟା ବି ଲମ୍ବା ଲମ୍ବା ନା କ'ଣ? ଆଜି ଛୁଇଁ ସ୍ପେଶାଲ, ମତଲବ ଛୁଇଁ ଟାଇପ୍ର ସବୁ କାଟିବା, ଏଇଆ ତ? ହଁ, ହେଇଯିବ। ଛୁଇଁ କ'ଣ ବେଶୀ ବଡ଼ କରିବି ନା ଛୋଟ? ନାଇଁ, ନାଇଁ, ବେଶୀ ବଡ଼। ଏମିତି ଛଡ଼େଇଦେବା ନା ସେ କ'ଣ ଏକାଠି ପରିବା ସାଙ୍ଗେ ସିଝେଇବା? ନା ନା, ଛୁଇଁଟା ଟିକେ ପଛେ ପଡ଼େ, ତରକାରୀ ଫୁଟିଲା ପରେ ତରକାରୀଟା ଛୁଇଁ। ଆଚ୍ଛା, ନିଅ ମା, ସବୁ ପରିବା କାଟିଦେଲି, ଏବେ ତୁମ କାମ। ଦେ ପକାଏ। କ'ଣଟା ପଡ଼ିବ? ଗୋଟେ ଚାମଚ ତେଲ ଦେଇଛ? ଗୋଟେ ଚାମଚ ତେଲ ପଡ଼ିଲା। ଜହ୍ନି ଟିକେ ପକେଇ ସନ୍ତୁଳିକି କାଢ଼ି ପକେଇବି। ଟିକେ ଭାଜିଦେବା, କାଢ଼ିଦେବା। ଟିକେ କାଢ଼ିଦେଲେ ତାର ବାସ୍ନାଟା ବି ବଢ଼ିଆ ବଢ଼ିଆ ହେବ। ଆଚ୍ଛା, ଦେଶୀ ଆଳୁ, ସାରୁ ଆଉ ଆଳୁ। ଆଳୁ। ଯିଏ ଆଳୁ ନ ଖାଉଥିବ, ବିନା ଆଳୁରେ ବି ଚଳିବ ନା କ'ଣ? ଚଳିବ। ଏବେ ତ ବହୁତ ଲୋକ ଆଳୁ ଖାଉନାହାନ୍ତି ନା, ଡାଇବେଟିସ୍ ପାଇଁ। ଯେଉଁମାନେ ଆଳୁ ଚାହୁଁନାହାନ୍ତି, ସେମାନେ ବିନା ଆଳୁରେ ବି ସେଟା କରିପାରିବେ ଆଉ। ବାସ୍। ସାରୁ, ଖମ୍ବ ଆଳୁ ନିହାତି ଦରକାର। ହଁ, ତାର ବାସ୍ନା ନହେଲେ ଆସିବନି ତରକାରୀର। ଆଳୁ। ପାଣି କେତେ ଦବା? ଦେଢ଼ କପ୍ ଦେଲି। ଆଉ ଆଦେହରେ କ'ଣ ପକେଇବା? ହଳଦୀ। ହଳଦୀ, ଠୋପେ ହଳଦୀ, ଏତିକି। ଲୁଣ କେତେବେଳେ ଦବା? ଲୁଣ ପରିବା ସବୁ ପଡ଼ି ସାରିଲା ପରେ ଦିଆଯିବ। ଏବେ ନା, ଏବେ ଖାଲି ତାକୁ ଘୋଡ଼େଇ ଦେବା। ହଁ। ତାକୁ ଘୋଡ଼େଇ ଦେବା। ଅଧ ଚାମଚ। ଆଉ ଏତିକି ତ? ହଁ। ଆଚ୍ଛା, ଲଙ୍କା? ଗୋଟେ କଞ୍ଚା ଲଙ୍କା। ହେଇଯିବ ତ? ହଁ। ଆକୁ କ'ଣ ବାଟି ଦେବି, ଭଲରେ ବତୁରେଇ ଦେବି? ହଁ। ଏବେ କ'ଣ ପକେଇବ? ବାଇଗଣ ପକେଇ ସାରିଲି, ଛୁଇଁ ପକଉଛି। ଆଚ୍ଛା, ଟିକେ ମାନେ ହାଲକା ସିଝି ଆସିଲା ବେଳକୁ ଏଇଟା ପକେଇବା? ହଁ, ଟିକେ ଫୁଟିଗଲା ପରେ ଏଇଟା ପଡ଼ିବ। ଆଚ୍ଛା, ନହେଲେ ଏକାଠି ହେଲେ ମାନେ ଫିଟିଯିବ। ଫୁଟିଯିବ ବେଶୀ ଆଗକୁ। ପୁଣି ଇଏ କେତେ ସମୟ ପଡ଼ିବ? ଇଏ 10 ମିନିଟ୍ ଖଣ୍ଡେ ହେଲେ ହେଇଯିବ ଆଉ। ଆଚ୍ଛା, ଆଉ ଜହ୍ନିଟା ଯୋଉ ରଖିଛ? ସେଇଟା ପକେଇବା, ଟମାଟୋ ପକେଇବା ଏକାଠି ଆଉ। ହଉ, ତାହେଲେ ଏବେ ନୁହଁ। ଲୁଣ, ଲୁଣ କେତେବେଳେ ପକେଇବା? ଲୁଣ ରାଇଆ ହେଇଯିବ, ଟିକେ ଯାଉ। ହଉ, ଏବେ ଘୋଡ଼େଇ ଦେବା। ହଉ, ହେଇ ଆସିଲାଣି ନା? ହୁଁ। ପକେଇଦେବା ଜହ୍ନି। ଜହ୍ନି ପକେଇଦେବା। ଯୋଉଟା ଆମେ ରଖିଥିଲେ ଭାଜିକି, ଆଉ ଆଉ ଟମାଟୋ। ଟମାଟୋ, ଟମାଟୋ କେତେଟା ପଡ଼ିଲା ଆମର? ହଁ, ଛୋଟ ଛୋଟ ଯୋଡ଼େ ନା? ଲୁଣ ଏତିକି? ହଁ, ମସଲା ଆଣେ। ନିଅ ମସଲା। ଏଇଟା ମସଲାଟା ପକେଇ ଦେଇକି ଆଉ 5 ମିନିଟ୍ ଆମେ ଫୁଟେଇଦେବା, ଏଇଆ ତ? ଏବେ ନଡ଼ିଆ, ଅଳ୍ପ ନଡ଼ିଆ କୋରାଟା ପକେଇଦେଲେ ବଢ଼ିଆ ଦେଖାଯାଉଛି ନା? ପୁରା ସାତ୍ବିକ, ବାସ୍ନାଟା ବି ଟିକେ ଟିକେ ଭିନ୍ନ। ଘରେ ମା, ଜେଜେମା ଏମାନଙ୍କ ହାତ ରୋଷେଇ। ହଁ। ଫୁଟଣ। ଫୁଟଣ ପକେଇଦେବା ଆଉ ଗୋଟେ ଲଙ୍କା। ଜିରା ଟିକେ ଅଧିକା ଦେଇଛେ ନା? ଜିରା ବାସ୍ନା ବି ଦରକାର। ହେଇଗଲା। ଆহ, କି ବାସ୍ନା!